ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମାମା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି ଏଠି। ବାହାରେ ଝିପଝିପ ବର୍ଷା ହେଉଛି। ଦେଖନ୍ତୁ, ଆଜି ବାହାରେ ମାଛ ଭଜା ହେଉଛି। ଆଜି ଶୁକ୍ରବାର ଯେହେତୁ, ମାନେ ଆମେ ତ ଶ୍ରାବଣ ମାସ ଆମିଷ ଖାଉନୁ, ତଥାପି ଆମ ଘରେ କାହିଁକି ଆଜି ମାଛ ହେଇଛି, ମୁଁ ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ ଆଉ କହିବି ବି। ଦେଖନ୍ତୁ, ଝିପଝିପ ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି ନା, ବାହାରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେତେ ସାରା ଗୋଲାପ ଫୁଲ ହେଇଛି ଆଉ ଗୋଲାପ ଫୁଲ ମୋର ଭାରି ପସନ୍ଦ। ୟା ବିଷୟରେ ଗୋଟେ କାହାଣୀ ବି ଅଛି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଦିନ କହିବି। ଆଉ ଦେଖନ୍ତୁ, ଇଏ ହେଉଛି ମିଷ୍ଟି, ମାନେ ମୁଁ ଆମେ ତାକୁ ମୁଟୁନ ବୋଲି ଡାକୁ। ମାଛ କେମିତି ଭଜା ହେଉଛି ଚୁଲିରେ, ସେ ଦେଖିବା ପାଇଁ ଆସିଛି। ତାପରେ ମନ ହେଲା ତାର ବର୍ଷାରେ, କହିଲା ମୁଁ ବର୍ଷାରେ ଭିଜିବି। କହିଲେ ହଉ ଯା, ବର୍ଷାରେ ଟିକେ ଭିଜିଲା, ଥଣ୍ଡା ହେଲେ ଆଉ କହିବୁନି ତ। କେମିତି ଚପର ଚପର ହେଉଛି ବର୍ଷାରେ, ତାକୁ ଦେଖିଲେ ଆମର ପିଲାଦିନ କଥା ବି ମନେ ପଡ଼ୁଛି। ଆମେ ବି ଦିନେ ଏମିତି ପାଣି କାଦୁଅରେ ସାଙ୍ଗମାନେ ଆମେ ଖେଳୁଥିଲେ ନା? ବହୁତ ଜଣଙ୍କର ଏଇ କଥା ଭାବିଲେ ମାନେ ଖୁସି ଲାଗୁଥିବ। ଆଉ ହଁ, କହୁଥିଲି ନା ସାଙ୍ଗମାନେ, କାହିଁକି ଆଜି ମାଛ ହେଉଛି। ଆଜି ଆଉ ଜଣେ ଆମର ଖାସ୍ ଲୋକ ଆସିବେ ଆମ ଘରକୁ, ଯିଏକି ମୋ ବାପା ଆଜି ଆସିବେ। ସବୁ ଝିଅଙ୍କ ପାଇଁ ତାଙ୍କ ବାପାମାନେ ପୁରା ଖାସ୍ ନା? ଆଉ ଖାସ୍ କରିକି ବାହା ହେଇଗଲା ପରେ ଝିଅମାନଙ୍କ ପାଇଁ ବାପାମାନେ ବହୁତ ଖାସ୍ ହେଇଯାଆନ୍ତି। ଆଉ ଶାଶୁ ଘରେ ରହିଲା ବେଳେ ବାପାଙ୍କ ସହିତ ବିତେଇଥିବା ଯେଉଁ ସବୁ ମୁହୂର୍ତ୍ତଟା ବହୁତ ମନେ ପଡ଼େ। ଆପଣମାନଙ୍କର ବି ମନେ ପଡ଼େ ନା ସାଙ୍ଗମାନେ? ଏ କଥା ଭାବୁ ଭାବୁ ମୁଁ ଟିକେ ଭାରି ଭାବବିହ୍ୱଳ ହେଇଗଲି। ତାପରେ ଏପଟରେ ମୋର ମାଛ ପୁରା ଜଳିଲା ଜଳିଲା ହେଇଗଲାଣି, ମୁଁ ତାକୁ ଟିକେ କାଢ଼ିଦେଲି। ଆଉ ଅଳ୍ପ କିଛି ମାଛ ଅଛି, ତାକୁ ଭାଜି ନେଇକି ତାପରେ ଘର ଭିତରକୁ ପଳେଇବା। ଏବେ ବର୍ଷା ଟିକେ ଛାଡ଼ିଗଲାଣି। ଦେଖ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ନିଆଁ କରିଥିଲି ସେଥିରେ ଦୁଇଟା ଆଳୁ ପୋଡ଼ି ଦେଇଛି। ଆଜି ଟିକେ ଆଳୁ ଚକଟା କରିକି ଖାଇବା ବହୁତ ଦିନ ପରେ। ଆଜି ମାନେ ଗାଁର ସ୍ୱାଦ ମିଳିବ। ପ୍ରାୟ ଟାଇମ୍ ଗାଁରେ ନିଆଁ ହୁଏ, ଗାଁରେ ବି ରୋଷେଇ ହୁଏ, ସେଥିରେ ପୋଡ଼ାପୋଡ଼ି କରିକି ଖାଇ ହୁଏ। ଏଠି ଯେହେତୁ ମାନେ ସେ ସିଷ୍ଟମ୍ ହେଉନି, ତଥାପି ବେଳେବେଳେ ତ ମଝିରେ ମୁଁ ଏମିତି କରୁଛି। ଆଉ ଟିକେ ଆଜି ଆଳୁ ପୋଡ଼ା ଚକଟା କରିବା। ଆଳୁ ପୋଡ଼ା ଚକଟା ଭାରି ଟେଷ୍ଟି ନା ସାଙ୍ଗମାନେ? ଦେଖନ୍ତୁ, ମୋ ଝିଅ କେମିତି ଘରୁ ରାସ୍ତାକୁ, ରାସ୍ତାରୁ ଘରକୁ ଡେଉଁଛି, ମାନେ ଅଜା କେତେବେଳେ ଆସିବେ। ଫାଇନାଲି ବାପା ଆସିକି ପହଞ୍ଚିଗଲେ। ଏବେ ଅଜା ନାତୁଣୀଙ୍କର ଖେଳ ଚାଲିଛି, କେମିତି ସେ ଡକ୍ଟର ହେଇକି ଚେକଅପ୍ କରୁଛି, ଇଞ୍ଜେକ୍ସନ୍ ଦେଉଛି, ତା'ର ମଜାମସ୍ତି କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ କାଲି 15 ଅଗଷ୍ଟରେ। ରହିଲି, ବାଏ ବାଏ।